ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଆମ୍ଭମାନଙ୍କୁ ମିଳନ କଲେ ଏବଂ ତାହାଙ୍କର ମୁଖ ନିଃସୃତ ବାକ୍ୟ ଆମ୍ଭମାନଙ୍କ ଜୀବନରେ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କ ମହାପବିତ୍ର ନାମ ଧନ୍ୟବାଦ ହେଉ। ଆଜି ଆପଣମାନଙ୍କ ନିକଟରେ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 11 ପଦଟି ରଖିବା ପାଇଁ ଚାହେଁ। ତହିଁର ପ୍ରସଙ୍ଗଟି ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଏଠାରେ ଏପରି ଲେଖାଯାଏ, ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ପ୍ରକାଶିତ 2 ଅଧ୍ୟାୟ 10 ପଦରେ ଏପରି ଲେଖାଯାଏ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ଯେଉଁମାନେ ମରଣ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଥାଆନ୍ତି, ସେମାନଙ୍କୁ ପ୍ରଭୁ ସେହିଦିନ ଜୀବନ ରୂପ ମୁକୁଟ ଦେବେ। ଯାକୁବ 1 ଅଧ୍ୟାୟ 12 ପଦରେ ଏପରି ଲେଖାଯାଏ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ପ୍ରକାଶିତ 2 ଅଧ୍ୟାୟ 25 ପଦରେ ଏପରି ଲେଖାଯାଏ, କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମ୍ଭମାନଙ୍କ ଠାରେ ଯାହା ଅଛି ତାହା ପ୍ରଭୁଙ୍କର ଅଟେ, ତାହା ଆମ୍ଭେମାନେ ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ।